ରାଜଧାନୀର ଆମେ ବହୁତ ନିକଟତର ହେଲା ପିପିଲି, କିନ୍ତୁ ଆଜି ଦୀପତଳ ଅନ୍ଧାର କହିବାକୁ ଗଲେ ଅତ୍ୟୁତି ହେବ ନାହିଁ। ଆମ ଆମେ ଏଇଠା ବାସିନ୍ଦା ନା, ଆମେ ନିଜେ ଆସୁଛୁ, ସବୁଥିରେ ହଇରାଣ ହେଉଛୁ, ଏଠି କୌଣସି ପ୍ରକାର କିଛି ସୁବିଧା ରଖୁନାହାନ୍ତି। ଆମର ବର୍ତ୍ତମାନ ପରିବର୍ତ୍ତନ ଆବଶ୍ୟକତା ଅଛି, ପରିବର୍ତ୍ତନ ମାନେ ଆବଶ୍ୟକତା ଅଛି, ପରିବର୍ତ୍ତନ ହେବ ମଧ୍ୟ। ଇଏ ହେଉଛି ପିପିଲି ପଲିଟିକାଲ ବ୍ୟାଟଲ ପୂର୍ବରୁ ପବ୍ଲିକର ମତ। ମାତ୍ର ଦିନ କେଇଟା ପରେ ପିପିଲି ବାଇ ଇଲେକ୍ସନ, ପଦ ପାଇଁ ଲଢୁଛନ୍ତି 10 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ଫୋକସ୍ 3 ଦଳ ଉପରେ, ବିଜେଡି, ବିଜେପି ଆଉ କଂଗ୍ରେସ। କିଏ ମାରିବ ବାଜି, କାହା ଭାଗ୍ୟରେ ମୋହର ମାରିବେ ପିପିଲି ପବ୍ଲିକ, ତାହା ସ୍ପଷ୍ଟ ହେବ ଆସନ୍ତା 30ରେ। ତେବେ ଚାନ୍ଦୁଆ ନଗରୀ ପିପିଲିରେ ରାଜନୈତିକ ମହଲ ଆଉ ଭୋଟରଙ୍କ ମୁଡ୍ ପରଖିବା ପାଇଁ ପହଞ୍ଚିଥିଲା ଟିମ୍ ଅର୍ଗସ୍। ପିପିଲି ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ସଂଖ୍ୟା 2,29,998, ପ୍ରାର୍ଥୀ 10। ଚାନ୍ଦୁଆ ନଗରୀ ଭାବରେ ବିଶ୍ୱ ପ୍ରଖ୍ୟାତ ପିପିଲିର ଚାନ୍ଦୁଆ କାରିଗରଙ୍କ ଏଥର ମୁଡ୍ ବଦଳିଛି। ସେମାନେ ଚାହାନ୍ତି ପରିବର୍ତ୍ତନ। 30 ବର୍ଷ ଧରି ଶାସନ କରି ଆସୁଥିବା ଦିବଂଗତ ପ୍ରଦୀପ ମହାରଥୀ ଅଞ୍ଚଳର ବିକାଶ କରିନଥିବା କହିଛନ୍ତି ପିପିଲିର ଭୋଟର। ଆମେ ଯେଉଁ ଆଶା ରଖୁଛୁ ପିପିଲି ପାଇଁ ସେ ଜିନିଷ ତ ହେଉନି, ମାନେ ଏପର୍ଯ୍ୟନ୍ତ ଆମେ କିଛି ପାଇଲୁନୁ ପିପିଲି ପିପିଲି ଅଞ୍ଚଳବାଲା। ଆଉ ଆଶା ତ ଆଗକୁ ଏମିତି କିଛି ନାହିଁ କି କ'ଣଟା ହେବ ବୋଲି, ମାନେ ଆଶା ନାହିଁ, ତଥାପି ତ ଅଛି, କମ୍ପିଟିସନ୍ ଅଛି ଏଠି ବହୁତ। ବିଜେଡି ବିଜେପି କ'ଣ କ୍ରିୟା ଆସିବ ଆମେ ଜାଣିନୁ, କିନ୍ତୁ ଆମେ ପରିବର୍ତ୍ତନ ଚାହୁଁଛୁ। ପରିବର୍ତ୍ତନ ହେବାଟା ନିହାତି ଆବଶ୍ୟକ। ପରିବର୍ତ୍ତନ 32 ବର୍ଷ ଶାସନ ଭିତରେ କ'ଣ କରୁଛୁ? ପିପିଲିର ଗୋଟେ ଆଖି ଦୃଶିଆ କାମ କିଛି ହେଇନାହିଁ। ମତ ବଦଳିବା ଦରକାର, କାର୍ଯ୍ୟ ହେବା ଦରକାର। ମତ ବଦଳିବ କି ତାଙ୍କର ମନ ବଦଳିବ ସେ ଅଲଗା କଥା, କାର୍ଯ୍ୟ ଯିଏ ବି ଆସୁ ଆମର ପିପିଲି ଚାନ୍ଦୁଆର ଉନ୍ନତି ହେବା ଦରକାର। କିଛି କାରିଗର ଏହା ଭିତରେ ଯେଉଁମାନେ ଚାଲିଯାଇଛନ୍ତି ଅଲଗା ଟ୍ରେଡ଼କୁ, ସେମାନଙ୍କୁ ପୁଣି ଥରେ ଫେରାଇ ଆଣିଲେ ଚାନ୍ଦୁଆର ଉନ୍ନତି ହେବ, ଏହାଦ୍ୱାରା କିଛି ଏନଗେଜ୍ ହେବେ। ଆଉ ଆଜିକାଲି ବହୁତ ପ୍ରକାର ସଂସ୍ଥା ଆସିଲେଣି ମାର୍କେଟିଂ କରିବା ପାଇଁ, ସରକାର ଯଦି ହାତ ବଢ଼େଇବେ ଏ କାରିଗର ପୁଣି ଥରେ ପୂର୍ବ ଭାବରେ ଠିଆ ହୋଇପାରିବେ। ସେପଟେ ପିପିଲ ଟାଉନ୍ ଠାରୁ ଟିକେ ଭିତରକୁ ବୀରପୁରସ୍ତମ୍ପୁର ଗାଁ ନିକଟରେ 50ରୁ ଉର୍ଦ୍ଧ୍ୱ କେଳା ସମ୍ପ୍ରଦାୟର ପରିବାର ବସବାସ କରୁଛନ୍ତି, ଯେଉଁଠି ବିକାଶର ଛିଟା ଟିକିଏ ବି ବାଜିନି, ଯେଉଁଥିପାଇଁ ଦୀର୍ଘ ବର୍ଷ ହେବ ନୁହାଣିଆ ଚାଳ ଛପର ଘରେ ଏମାନଙ୍କ ଜୀବନ ବନ୍ଧା ପଡ଼ିଛି। ଆମର ଏଠି ଅଛନ୍ତି ତିନି ପରିବାର ତ ବହୁତ ହଇରାଣରେ ଚଳୁଛୁ। ଆଉ ବାତ୍ୟା ହଉ, ଝଡ଼ି ହଉ, ଯାହା ହଉ, ସେ ପାଣିରେ ସେ ପଙ୍କରେ ଏମିତି ପଡ଼ିକି ହଉଛୁ, କଦରି ଯାଉଛୁ, ବାଟ ନାହିଁ, ଦାଟ ନାହିଁ, କିଛି ନାହିଁ। ଆମେ ବୀରପୁରସ୍ତମ୍ପୁରଠି ଅଛୁ, ସରକାର ତ କିଛି ବୁଝୁନାହାନ୍ତି, କିଛି ଦେଉନାହାନ୍ତି, ଖାଲି ଚାଉଳ ଯୋଡ଼ି ଯାହା ପାଉଛୁ। ଅବସ୍ଥାରେ ଘର ନୁହଁ, ଆମେ ଭୂମିହୀନ, ଆମର ଘର ଦ୍ୱାର ନାହିଁ, କିଛି ନାହିଁ। ମୁଁ ଝୁଅ ପାଖରେ ଅଛି ଆଉ ତାର ପୁଅ ଯୋଡ଼ିଏ, ଭୂମିହୀନ ନାହିଁ, ବା ବ୍ରାହ୍ମଣ ଜାଗାରେ ଆମେ ଅଛୁ। ଆଉ ଏହିସବୁ ଅସୁବିଧାକୁ ମୁଖ୍ୟ ପ୍ରସଙ୍ଗ କରି ବିଜେପି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଅଞ୍ଚଳରେ ଅପହଞ୍ଚ, ବିକାଶ, ଯୁବବର୍ଗ ଦାଦନ ଖଟି ଯିବା ଆଦିକୁ ପ୍ରସଙ୍ଗ କରି ଏଥର ବିଜେପି ଓ କଂଗ୍ରେସ କରିଛନ୍ତି ସରକାରଙ୍କୁ ଟାର୍ଗେଟ। ଦୁଇ ଦଳର ଦାବି ଯେ ଏଥର ବଦଳିବ ଭୋଟରଙ୍କ ମୁଡ୍। ଯେଉଁ ଜନ ଅଭିମୁଖୀ ପଲିସି, ସେଇ ପଲିସିକୁ କେଉଁଭଳି ଭାବେ ଆଗେଇବା ଲୋକ ସେ ଚିନ୍ତା କରୁଛନ୍ତି। 35 ବର୍ଷ ଧରି ପିପିଲି ମାଟିରେ ଯେଉଁଭଳି ଭାବେ ଅତ୍ୟାଚାର ହୋଇଛି, ପିପିଲି ମାଟିରେ ଯେଉଁଭଳି ଭାବେ ଗୁଣ୍ଡାରାଜ ରହିଛି, ତାହା ମଧ୍ୟ ଜନତା ଜନାର୍ଦ୍ଦନ ଦେଖିଛନ୍ତି। ଲୋକଙ୍କୁ ବିକାଶ ଦରକାର। ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ରହିଛି ତାକୁ ଆମେ ଅବଗତ କରାଉଛୁ। ବିଶେଷ କରି ଏବଂ ବିଶେଷ କରି ଯୁବକମାନେ ଉତ୍ତ୍ୟକ୍ତ ହୋଇକି ଅଛନ୍ତି, ଦରଦାମ ବୃଦ୍ଧିକୁ ନେଇକି, ବେରୋଜଗାରକୁ ନେଇକି, ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତ୍ୟେକ ଦିନ ହୁ ବଢ଼ି ଚାଲିଛି। ତ ଏହାକୁ ଆମେ ଘର ଘର ପହଞ୍ଚାଇବା ପାଇଁ ଆପଣ ଦେଖିବେ ସାରା ଓଡ଼ିଶାରୁ ଆମର ନେତାମାନେ ସବୁ ଆସିଛନ୍ତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଏଇଟା ହେଲା କର୍ମଭୂମି ଏବଂ ସେ ଏଠୁ ଓଡ଼ିଶା ବିଧାନସଭାକୁ ବହୁବାର ନିର୍ବାଚିତ ହୋଇଛନ୍ତି। ଦୀର୍ଘ 4 ଦଶନ୍ଧିର ତାଙ୍କର ସଂଗ୍ରାମର ଭିତ୍ତିଭୂମି ସେ ନିର୍ବାଚନ ମଣ୍ଡଳୀ ତିଆରି କରିଛନ୍ତି ଏବଂ ତାଙ୍କର ଆବର୍ତ୍ତମାନରେ ଚଳିତ ଉପନିର୍ବାଚନ ଗୋଟେ ଏକପକ୍ଷିଆ ନିର୍ବାଚନ ହେଉଛି ଏବଂ ତାଙ୍କର ପୁତ୍ର ରୁଦ୍ର ମହାରଥୀଙ୍କୁ ଡେଲାଙ୍ଗ ପିପିଲିବାସୀ ଅକୁଣ୍ଠତ ଆଶୀର୍ବାଦ କରିବେ ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରିବା ପାଇଁ। ପିପିଲି ମହା ବ୍ୟାଟଲରେ ଭୋଟର କରିବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ବଦଳୁଥିବା ଭୋଟରଙ୍କ ମୁଡ୍ ହେବନି ତ ବିଜେଡି ପାଇଁ ଅଡ଼ୁଆ, ନା ଅପହଞ୍ଚ, ବିକାଶ ଓ ବେରୋଜଗାରର ମୁଦ୍ଦା ସାହାଯ୍ୟ କରିବ ବିଜେପି ଓ କଂଗ୍ରେସକୁ, ଯାହା ଆଗାମୀ 3 ଅକ୍ଟୋବରରେ ସ୍ପଷ୍ଟ ହୋଇଯିବ। ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଟ୍ଟିଙ୍କ ସହ ଦୁର୍ଗାମାଧବ ପରିଡ଼ା, କାଳୁଚରଣ ସାହୁ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।